ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଚାଷ ଜମିରେ ଯଦି ଘାସ ହେଲା, ତାହେଲେ ଆମର ଅମଳ କମିଯାଏ। ତେଣୁ ଏଇ ଘାସକୁ ଆମେ ଦମନ ନ କଲେ ଆମର ଅମଳ ବହୁତ କମ୍ ଆସେ ଏବଂ ଯାହା ବି ଆମେ ସାର ଖତ ପ୍ରୟୋଗ କରୁ, ସେହି ଖାଦ୍ୟ ସବୁ ଘାସ ନେଇଯାଏ, ଯାହାଫଳରେ ଆମର ଅମଳ କମିଯାଏ। ତେଣୁ ଆମେ ଆଜି ଆଲୋଚନା କରିବା, କେଉଁ ଔଷଧ ବା ବିଷ ପ୍ରୟୋଗ କଲେ ଘାସକୁ ସହଜରେ ଦମନ କରିହେବ। ତେଣୁ ମୋର ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା, ଘାସକୁ ଦମନ କରିବା କିପରି। ଖାଲ ଜମିରେ ଧାନ ରୁଆ ହେବାର 3ରୁ 5 ଦିନ ଭିତରେ ହେକ୍ଟର ପ୍ରତି ପେଣ୍ଡିମେଥାଲିନ୍ 1 କିଲୋଗ୍ରାମ କିମ୍ବା ବ୍ୟୁଟାକ୍ଲୋର 1.25 କିଲୋଗ୍ରାମ ସକ୍ରିୟ ଉପାଦାନ 500 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଉପରୋକ୍ତ ଘାସମରା ଔଷଧ ଗୁଡ଼ିକୁ 20 କିଲୋଗ୍ରାମ ଶୁଖିଲା ବାଲିରେ ମିଶାଇ ଅଳ୍ପ ଠିଆ ପାଣି ରଖି ସାର ଭଳି ଜମିରେ ବୁଣି ଦିଅନ୍ତୁ। ବାଲି ତୃଣକମାରୀ ମିଶ୍ରଣକୁ ପୂର୍ବ ପଶ୍ଚିମ ଦିଗରେ ଥରେ ଓ ଉତ୍ତର ଓ ଦକ୍ଷିଣ କରି ଆଉ ଥରେ, ଏହିପରି ଦୁଇଥର ପ୍ରୟୋଗ କଲେ ତୃଣକମାରୀ ଚାରିଆଡ଼େ ସମାନ ଭାବେ ପଡ଼ିଥାଏ। ଧାନ ବୁଣିବା ବା ରୋଇବା ସମୟରେ ତୃଣକମାରୀ ଗଜା ପୂର୍ବ ପ୍ରୟୋଗ ସମ୍ଭବ ନହେଲେ, କେତେକ ତୃଣକମାରୀର ଗଜା ପର ପ୍ରୟୋଗ କରି ସଫଳତାର ସହ ତୃଣକ ଦମନ କରାଯାଇପାରେ। ଏବେ ଆମେ ଆଲୋଚନା କରିବା ଧାନ ଫସଲରେ ଘାସ ଗଜା ପର ପ୍ରୟୋଗ ପାଇଁ ଉପଯୁକ୍ତ ତୃଣକାରୀ ଗୁଡ଼ିକର ବ୍ୟବହାର ବିବରଣୀ। ନମ୍ବର 1, ତୃଣକମାରୀର ସାଧାରଣ ନାମ ବିସ୍ପାଇରିବାକ୍ ସୋଡ଼ିୟମ। ବଜାର ନାମ ହେଲା ନୋମିନି ଗୋଲ୍ଡ। ତରଳ ଏବଂ ହେକ୍ଟରକୁ 200 ମିଲିଲିଟର ପ୍ରୟୋଗ କରାଯାଏ। ବୁଣା ଧାନରେ ଗଜା ହେବାର 20 ଦିନ ପରେ ଅଥବା ଘାସର ଦୁଇ ତିନି ପତ୍ର ଅବସ୍ଥାରେ କିମ୍ବା ରୁଆ ଧାନରେ ରୋଇବାର 20 ଦିନ ପରେ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ସିଞ୍ଚନ କରାଯାଏ। ନମ୍ବର 2, ତୃଣକମାରୀର ସାଧାରଣ ନାମ ଫେନୋକ୍ୱାପ୍ରପି ଇଥାଇଲ। ବଜାରର ନାମ ହୁଇପ୍ ସୁପର। ପ୍ରୟୋଗ ମାତ୍ରା 625 ମିଲିଲିଟର ହେକ୍ଟର ପ୍ରତି। ବ୍ୟବହାର: ବୁଣା ଧାନରେ ଗଜା ହେବା 25ରୁ 30 ଦିନ ପରେ ଅଥବା ଘାସର ତିନି ଚାରି ପତ୍ର ଅବସ୍ଥାରେ କିମ୍ବା ରୁଆ ଧାନରେ ରୋଇବାର 25ରୁ 30 ଦିନ ପରେ ହେକ୍ଟର ପ୍ରତି 500 ଲିଟର ପାଣି ସହିତ ମିଶାଇ ସିଞ୍ଚନ କରାଯାଏ। ନମ୍ବର 3, ତୃଣକମାରୀର ସାଧାରଣ ନାମ ମେଟୋସଲଫ୍ୟୁରନ୍ ମିଥାଇଲ ପ୍ଲସ୍ କ୍ଲାରିମ୍ୟୁରନ୍ ଇଥାଇଲ। ବଜାରର ନାମ ଆଲମିକ୍ସ। ପ୍ରୟୋଗ ମାତ୍ରା ହେକ୍ଟର ପ୍ରତି 20 ଗ୍ରାମ। ବୁଣା ଧାନରେ ଧାନ ଗଜା ହେବାର 15 ଦିନ ପରେ କିମ୍ବା ରୁଆ ଧାନରେ ରୋଇବାର 15 ଦିନ ପରେ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ପ୍ରୟୋଗ କରାଯାଏ। ନମ୍ବର 4, ତୃଣକାରୀର ସାଧାରଣ ନାମ 2,4-ଡି ଇଥାଇଲ ଇଷ୍ଟର। ବଜାରର ନାମ ୱିଡମାର 38% ତରଳ। ବୁଣା ଧାନରେ ବୁଣିବାର 25ରୁ 30 ଦିନ ପରେ କିମ୍ବା ରୁଆ ଧାନରେ ରୋଇବାର 25ରୁ 30 ଦିନ ପରେ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ପ୍ରୟୋଗ କରାଯାଏ। ଏହା ଚଉଡ଼ାପତ୍ରୀ ତୃଣକ ଦମନରେ ସହାୟକ ହୁଏ। ଆଜି ଆମେ ଆଲୋଚନା କଲେ ଘାସ ଦମନର ଉପାୟ। ତେଣୁ ଏହି ଉପାୟକୁ ପ୍ରୟୋଗ କରି ମୋର ଚାଷୀ ଭାଇ ଭଉଣୀମାନେ ନିହାତି ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।